ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନେ ଆମର୍ ସମ୍ବଲପୁରୀ ଏମ୍ କେ ଷ୍ଟୁଡ଼ିଓ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍ ଆଉ ବହୁତ ମାତ୍ରାରେ ଶେୟାର କରନ୍। ଥ୍ୟାଙ୍କ ୟୁ। ହେ ପ୍ରଭୁ, ତୁମେ ଥାଉ ଥାଉ ମୋତେ କାହିଁକି ଦୁଃଖ ଯନ୍ତ୍ରଣା ମିଳୁଛି, କାହିଁକି ପ୍ରଭୁ? ମୁଁ ଜାଣିପାରୁନି ପ୍ରଭୁ, ମୁଁ ଜାଣିପାରୁନି।
ଯାଉଛି ଆହୁରି ଆହୁରି ତୁମ ଭଳି ପ୍ରଭୁ ଥାଉ ଥାଉ ସୁଖ ତ ମିଳୁ ବଢ଼ି ଯାଏ।